ଆପଣ କେବେ ଭାବିଛନ୍ତି ଜୀବନର ଏକ ଛୋଟ କାମ କିପରି ଆପଣଙ୍କୁ ବଡ଼ ସଫଳତା ଦେଇପାରେ? ଆସନ୍ତୁ ଏକ ଏମିତି ଅନୁଭବ ଗଳ୍ପ କହିବି ଯାହା ଆପଣଙ୍କ ଜୀବନ ଏବଂ ଭାବନାକୁ ପରିବର୍ତ୍ତନ କରିଦେବ। ଚାଲନ୍ତୁ ଗଳ୍ପଟି ଷ୍ଟାର୍ଟ କରିବା। ନାଉରିଆ ଓ ବିଜନେସମ୍ୟାନ୍ ଜୀବନର ଏକ ଶିକ୍ଷା ମିଳିବାରେ। ଏକ ବିଜନେସମ୍ୟାନ୍ ଯିଏ ବହୁତ ବଡ଼ ବ୍ୟବସାୟ କରନ୍ତି, ସେ ଏକ ଗାଁକୁ ଯାଇଥିଲେ। ତାଙ୍କ ମନରେ ଥିଲା ଏଠି ଏକ ୱାଟର ଫ୍ୟାକ୍ଟ୍ରି ଖୋଲିଲେ ବହୁତ ଲାଭ ହେବ। ସେଦିନ ସେ ନଦୀ ପାଖକୁ ଗଲେ ଏବଂ ଏକ ଉଚିତ ସ୍ଥାନ ଦେଖିଲେ ଯେଉଁଠି ସେ ଏହି ବିଜନେସମ୍ୟାନ୍ ସେଟଅପ୍ କରିପାରିବେ। ନଦୀ ପାର କରିବା ଦରକାର, ହେଲେ ଏକ ଅସୁବିଧା ଥିଲା। ନଦୀ ପାରିବା ପାଇଁ କୌଣସି ଫଲ ନଥିଲା। ଅନ୍ୟ କୌଣସି ଉପାୟ ନଥିବାରୁ ସେ ଏକ ନାଉରିଆଙ୍କୁ ଡଙ୍ଗାରେ ଚଲାଇ ନଦୀ ପାର କରିବା ପାଇଁ କହିଲେ। ନାଉରିଆ ଓ ବିଜନେସମ୍ୟାନ୍ର କଥାବାର୍ତ୍ତା ଡଙ୍ଗାରେ ଚାଲିଲା। ବିଜନେସମ୍ୟାନ୍ ନାଉରିଆଙ୍କୁ ଇଂରାଜୀରେ କହିଲେ, ଆଇ ଆମ୍ ପ୍ଲାନିଂ ଟୁ ଓପେନ୍ ଏ ୱାଟର ଫ୍ୟାକ୍ଟ୍ରି ହେୟାର। ନାଉରିଆ ଏହା ବୁଝିପାରିଲେ ନାହିଁ ଏବଂ ସିଏ ପଚାରିଲେ, ବାବୁ ୱାଟର ମାନେ କ'ଣ? ବିଜନେସମ୍ୟାନ୍ ଏହା ଶୁଣି ହସି କହିଦେଲେ ଏବଂ ନାଉରିଆଙ୍କୁ ବେଜିତ୍ କଲେ, ତୁମେ ବହୁତ ମୂର୍ଖ, ତୁମକୁ ଏତିକି ମଧ୍ୟ ଜଣା ନାହିଁ। ନାଉରିଆ ନମ୍ର ଭାବରେ କହିଲା, ବାବୁ କେବେ ସ୍କୁଲ ଯାଇନଥିଲି, ଏହି କଥା ଗୁଡ଼ିକ ମୋତେ ଜଣା ନାହିଁ। ହେଲେ ବିଜନେସମ୍ୟାନ୍ ଏହି କଥାକୁ ଗମ୍ଭୀର ଭାବେ ନେଲେ ନାହିଁ। ସେ ଅଧିକ ବେଜିତ୍ କରିଥିଲେ। ଅନ୍ତିମ ପରିସ୍ଥିତି ଓ ଶିକ୍ଷା ଅନ୍ତର୍ନିହିତ। ଏଥିରେ ନାଉରିଆ ରାଗିଗଲା। ସେ ଡଙ୍ଗାରେ ଝୋର ଓହ୍ଲାଇ ଦେଲା। ବିଜନେସମ୍ୟାନ୍ ତତ୍କାଳୀନ ଭୟଭୀତ ହୋଇଗଲେ। ସେ ଚିତ୍କାର କରି କହିଲା, ଆଉ ଏମିତି କର ନାହିଁ, ମୋତେ ଜଳରେ ଡୁବାଇ ଦିଅ ନାହିଁ। ନାଉରିଆ ହସି ଦେଇ କହିଲେ, ଆରେ ବାବୁ, ତୁମେ ଜଳର ଏମିତି ଡୁବିବ ଯେମିତି ମୁଁ ତୁମର ୱାଟର କଥା ମନେ ପକାଇଦେବି। ବିଜନେସମ୍ୟାନ୍ ସେହି ମୁହୂର୍ତ୍ତରେ ଜୀବନର ଏକ ବଡ଼ ଶିକ୍ଷା ପାଇଲେ। ଅନ୍ୟମାନଙ୍କୁ ବେଜିତ୍ କରିବା ଆଉ ତାଙ୍କୁ ତୁଚ୍ଛ ମଣିବା ଭଲ ଅନୁଭବ ନୁହେଁ। ଜୀବନରେ ଅନେକ ଜିନିଷ ଶିଖିବା ଦରକାର, ହେଲେ ମୌଳିକ ମୂଲ୍ୟବୋଧ ଏବଂ ଆଦର୍ଶ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଶିଖାଏ ଯେ ଜ୍ଞାନ ଦରକାର, ହେଲେ ମାନବିକତା ଏବଂ ଆଦର୍ଶ ତାଠାରୁ ଅଧିକ ଦରକାର। ଆପଣଙ୍କ ମତ କ'ଣ? ଏହି କାହାଣୀରୁ କ'ଣ ଶିଖିଲେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କାହାଣୀ ପାଇଁ ସୂର୍ୟା ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଗୋଟେ କରନ୍ତୁ, ଯାହାଫଳରେ ଆଉ ଆଗାମୀ ଅଧ୍ୟାୟରେ ନୂଆ ଭିଡ଼ିଓ ନେଇକି ଆସିବ। ଧନ୍ୟବାଦ।